Praise the Lord. Hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ଗୌରବାନ୍ୱିତ ହଉ। ସେ ପ୍ରଶଂସା ପାଆନ୍ତୁ, ଗୌରବ ପାଆନ୍ତୁ। ସେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା। ଆମ୍ଭମାନଙ୍କୁ ଦୟା କରିଛନ୍ତି, ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ତାହାଙ୍କର ନାମର ଗୌରବାନ୍ୱିତ ହଉ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସାହାଯ୍ୟ କରିନଥାନ୍ତେ, ଆଜି ଆମେ ତାଙ୍କର ବାକ୍ୟକୁ ଶ୍ରବଣ କରିପାରିନଥାନ୍ତୁ। ମାଥ୍ୟୁ ଲିଖିତ ସୁସମାଚାର 5 ପର୍ବର 3 ପଦରୁ 12 ପଦର ଶେଷ ଯାଏ ପାଠ କରିବା। ଆଜି ଆମେ ଦେଖିବା ଏ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ 3 ପଦରୁ 12 ପଦ ପର୍ଯ୍ୟନ୍ତ କେଉଁମାନେ ଧନ୍ୟ। ଆଜି କେଉଁମାନେ ଧନ୍ୟ? ଆଜି ଆମମାନେ କ'ଣ ଧନ୍ୟ ହେବାକୁ ଚାହୁଁଅଛୁ? ନିତାନ୍ତ ଆମେ ତାହା ଚାହିଁବା ଦରକାର। 3 ପଦରେ ଲେଖା ହେଇଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ହାଲେଲୁୟା। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଆମକୁ ଆତ୍ମାରେ ଦୀନହୀନ ହେବାକୁ ହେବ। ଆତ୍ମା ନିମନ୍ତେ ଆମମାନଙ୍କୁ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରିବାକୁ ହେବ। 4 ପଦରେ ଲେଖା ହେଇଛି, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଶୋକାର୍ତ୍ତ ଲୋକେ, ପ୍ରଭୁଙ୍କ ବାକ୍ୟ ନିମନ୍ତେ କେଉଁମାନେ ଶୋକ କରୁଅଛନ୍ତି, ପ୍ରଭୁଙ୍କ ବାକ୍ୟ ନିମନ୍ତେ କେଉଁମାନେ ନିଜକୁ ଶୋକାର୍ତ୍ତ ବୋଲି ଭାବୁଛନ୍ତି, ସେମାନେ ବାସ୍ତବରେ ଧନ୍ୟ ଆଉ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। 5 ପଦରେ ଲେଖା ହେଇଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। Praise the Lord. ଆଜି ବାକ୍ୟ ନିମନ୍ତେ ଆଜି ଆମ ନିଜକୁ ନମ୍ରତା କରିବା ଦରକାର। କାହିଁକି? ଆଜି ଯଦି ଆମମାନଙ୍କୁ ଗୋଟିଏ ବିଷୟ ଅଧିକାରୀ ହେବାକୁ ଚାହୁଁଛୁ, ଆମେ ନିଜକୁ ନମ୍ର କରିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ନମ୍ର କଲେ ଆଉ ସେ ସମସ୍ତ ଅଧିକାର ହେଲେ। ଆଜି ଆମେ ମଧ୍ୟ ଏହି ବାକ୍ୟ ଅନୁସାରେ ନିଜକୁ ନମ୍ର କରିବା ଦରକାର ଆମମାନେ ଅଧିକାର ପାଇବା ପାଇଁ। Praise the Lord. ସେମାନେ ପୃଥିବୀର ଅଧିକାରୀ ହେବେ। 6 ପଦରେ ଲେଖା ହେଇଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଧାର୍ମିକତା ନିମନ୍ତେ। Praise the Lord. ଧାର୍ମିକ ନିମନ୍ତେ ଆମକୁ କ୍ଷୁଧିତ ହେବାକୁ ପଡ଼ିବ, ତୃଷିତ ହେବାକୁ ପଡ଼ିବ। ବାକ୍ୟ ନିମନ୍ତେ ଆମମାନଙ୍କୁ କ୍ଷୁଧିତ ହେବାକୁ ପଡ଼ିବ, ତୃଷିତ ହେବାକୁ ପଡ଼ିବ, କାରଣ ବାକ୍ୟ ଆମମାନଙ୍କ ନିମନ୍ତେ ତାହା କହୁଅଛି। ଆମମାନେ ତାହା ନିତାନ୍ତ ହେବା ଦରକାର। ଧାର୍ମିକତା ନିମନ୍ତେ କ୍ଷୁଧିତ ହେବା ଦରକାର ଓ ତୃଷିତ ହେବା ଦରକାର। ତେବେ ଆମମାନେ ଧନ୍ୟ ହେବା, କାରଣ ସେମାନେ ପରିତୃପ୍ତ ହେବେ। ଯେଉଁମାନେ କ୍ଷୁଧିତ ହେବେ, ତୃଷିତ ହେବେ, ସେମାନେ ପରିତୃପ୍ତ ହେବେ। ଆମମାନଙ୍କୁ ମଧ୍ୟ ତାହା ହେବାକୁ ପଡ଼ିବ। 7 ପଦରେ ଲେଖା ହେଇଛି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଆଜି ଯଦି ଆମମାନେ ଦୟାଳୁ ହେବା, ଅନ୍ୟ ନିମନ୍ତେ ଦୟାଳୁ ହେବା, ଅନ୍ୟ ନିମନ୍ତେ ଆମମାନେ ନିଜର ଦୟାକୁ ପ୍ରକାଶ କରିବା, ଆମେ ମଧ୍ୟ ଦୟା ପାଇବା। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କୁ ଏହି ପବିତ୍ର ବାଇବଲରୁ ଆଜି ଆମମାନଙ୍କୁ ତାହା ଶିଖିବାକୁ ମିଳୁଅଛି। ନିଜକୁ ଆମମାନେ ଯେପରି ଦୟା ଦେଖେଇବା, ତାହେଲେ ଆମେ ଦୟା ପାଇବା। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ସଦାପ୍ରଭୁଙ୍କ ଦର୍ଶନ ପାଇବେ। ଆଜି ଆମମାନଙ୍କୁ ଶୁଦ୍ଧ ହେବାକୁ ପଡ଼ିବ, ବିଶୁଦ୍ଧ ହେବାକୁ ପଡ଼ିବ। ଆଜି ଆମ୍ଭମାନଙ୍କୁ ପବିତ୍ର ହେବାକୁ ପଡ଼ିବ ପ୍ରଭୁଙ୍କର ଦର୍ଶନକୁ ଲାଭ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଆମମାନଙ୍କୁ ଶୁଚି ହେବାକୁ ପଡ଼ିବ। ଯେତେବେଳେ ଆମମାନେ ନିଜକୁ ଶୁଚି କରିବା, ଶୁଦ୍ଧ କରିବା, ଶୁଦ୍ଧ ବିବେକ କରିବା, ଆମମାନେ ପ୍ରଭୁଙ୍କର ଦର୍ଶନ ପାଇବା। ତେବେ ଆମ୍ଭମାନଙ୍କର ଜୀବନ ଧନ୍ୟ ହେବ। ଆମ୍ଭମାନଙ୍କର ଜୀବନ ଧନ୍ୟ ହେବ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ସଦାପ୍ରଭୁଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଆଜି ସଦାପ୍ରଭୁଙ୍କର ସନ୍ତାନ ହେବାର ଅଧିକାର ଆମମାନଙ୍କୁ ଦିଆଯାଇଛି। ଆମମାନଙ୍କୁ ଶାନ୍ତି ଅବଲମ୍ବନ କରିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତୁଲ୍ୟ ଆମମାନଙ୍କୁ ଶାନ୍ତିକୁ ଅବଲମ୍ବନ କରିବା ଦରକାର। ଯେହେତୁ ଆମମାନେ ତାଙ୍କର ସନ୍ତାନ ହେବା ପାଇଁ ଆମମାନଙ୍କ ଜୀବନରେ ଶାନ୍ତି ଆସିବା ଦରକାର। ଆମମାନେ ଶାନ୍ତି ପାଇବା ଦରକାର। ଶାନ୍ତିକୁ ଆମମାନେ ଅବଲମ୍ବନ କରିବା ଦରକାର, ଯେହେତୁ ତାଙ୍କର ସନ୍ତାନ ହେବା ନିମନ୍ତେ। ସେଥିପାଇଁ ଲେଖା ହେଇଛି, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ସଦାପ୍ରଭୁଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। 10 ପଦରେ ଲେଖା ହେଇଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧାର୍ମିକତା ନିମନ୍ତେ, କେଉଁ ଧାର୍ମିକତା ନିମନ୍ତେ? ଏଇ ଧାର୍ମିକତା ବାକ୍ୟ ନିମନ୍ତେ ଯେଉଁମାନେ ତାଡ଼ନା ପ୍ରାପ୍ତ, ଯେଉଁମାନଙ୍କୁ ବାକ୍ୟ ସକାଶେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସକାଶେ ତାଡ଼ନା ଦିଆଯାଉଛି, ସେମାନେ ଧନ୍ୟ। କାରଣ ସମସ୍ତେ ସେହି ପ୍ରକାର ହେବେ ନାହିଁ। ସମସ୍ତେ ଧାର୍ମିକତା ନିମନ୍ତେ ତାଡ଼ନା ପାଇପାରିବେ ନାହିଁ। ପ୍ରଭୁ ଯାହାଙ୍କ ନିମନ୍ତେ ଏହି ସମସ୍ତ ବିଷୟ ରଖିଅଛନ୍ତି, ସେମାନେ ବାକ୍ୟ ହେତୁ ତାଡ଼ନା ପ୍ରାପ୍ତ ହେବେ। ଯଦି ସେମାନେ ବାକ୍ୟ ସକାଶେ ତାଡ଼ନା ପ୍ରାପ୍ତ ହେବେ, ତେବେ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଜି ବାକ୍ୟ ନିମନ୍ତେ ଆଜି ଆମମାନଙ୍କୁ କଷ୍ଟ ଉଠେଇବାକୁ ପଡ଼ିବ। ବାକ୍ୟ ନିମନ୍ତେ ଆଜି ଆମମାନଙ୍କୁ ନିଜକୁ ବାକ୍ୟଠାରେ ସମର୍ପଣ କରିବାକୁ ପଡ଼ିବ। ତେବେ ଆମ୍ଭେମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ହେବ। ଆଜି ଯେଉଁମାନେ କିଛି ବି ବାକ୍ୟ ନିମନ୍ତେ କିଛି କରୁନାହାନ୍ତି, ସେମାନଙ୍କର ଜୀବନ ଧନ୍ୟ ହେବ ନାହିଁ। ସେଥିପାଇଁ ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। Praise the Lord. ଆଜି ଲୋକମାନେ ଯଦି ଏହି ପବିତ୍ର ବାଇବଲରେ ଲିଖିତ ବାକ୍ୟ ନିମନ୍ତେ ଆମ ନିମନ୍ତେ ମିଥ୍ୟାର କଥା କହୁଛନ୍ତି, ଆମ୍ଭମାନଙ୍କୁ ତାଡ଼ନା କରୁଛନ୍ତି, ଆମ୍ଭମାନଙ୍କୁ ଅପମାନିତ କରୁଛନ୍ତି, ଆମ୍ଭମାନଙ୍କୁ ବାକ୍ୟ ସକାଶେ ତୁଚ୍ଛ କରୁଛନ୍ତି, ତେବେ ଆମ୍ଭମାନଙ୍କର ଜୀବନ ଧନ୍ୟ। କାହିଁକି? ବାକ୍ୟ ସକାଶେ ତାହା ଆମକୁ ସେମାନେ କରୁଛନ୍ତି। ଏ ବାକ୍ୟ ନିମନ୍ତେ ଯଦି ଆମମାନେ ଏହି ପ୍ରକାର ବିଷୟକୁ ପାଉଛୁ, ତେବେ ଆମ୍ଭମାନଙ୍କର ଜୀବନ ଧନ୍ୟ। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। Praise the Lord. Hallelujah. ଆଜି ପ୍ରଭୁ ଯୀଶୁ ଆମମାନଙ୍କର ଜୀବନକୁ ଧନ୍ୟ କରିବା ପାଇଁ, ଆମମାନଙ୍କର ଜୀବନକୁ ଆଶୀର୍ବାଦ ଯୁକ୍ତ କରିବା ପାଇଁ ଏହି ସମସ୍ତ ଶାସ୍ତ୍ର, ଯାହାକି ବିଶ୍ୱାସ ଯୋଗ୍ୟ, ଯାହାକି ଭରସା ଯୋଗ୍ୟ, ଯାହାକି ବାକ୍ୟ ଆମମାନଙ୍କ ନିମନ୍ତେ ଆବଶ୍ୟକତା, ସେହି ବାକ୍ୟକୁ ଆଜି ଆମମାନଙ୍କ ମଧ୍ୟରେ ରଖିଅଛନ୍ତି। ଆଜି ଆମ୍ଭମାନଙ୍କର ଜୀବନକୁ ଧନ୍ୟ କରିବା ପାଇଁ, ଆଜି ଆମମାନଙ୍କର ଜୀବନ ଆଶୀର୍ବାଦ ଯୁକ୍ତ କରିବା ପାଇଁ, ଆଜି ବାକ୍ୟକୁ ଆମମାନଙ୍କୁ ନିଜ ଅନ୍ତର ମଧ୍ୟରେ ସ୍ଥାନ ଦେବାକୁ ପଡ଼ିବ। 12 ପଦରେ ଲେଖା ହେଇଛି, ଆନନ୍ଦ କର ଓ ଉଲ୍ଲସିତ ହୁଅ। Praise the Lord. ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଏହି ସମସ୍ତ ଉତ୍ସାହଜନକ ବିଷୟ କହୁଛନ୍ତି, ଆନନ୍ଦ କର ଆଉ ଉଲ୍ଲସିତ ହୁଅ। ବାକ୍ୟରେ ଆମ୍ଭମାନଙ୍କୁ ଆନନ୍ଦ କରିବାକୁ ପଡ଼ିବ। ବାକ୍ୟରେ ଆମ୍ଭମାନଙ୍କୁ ଉଲ୍ଲସିତ ହେବାକୁ ପଡ଼ିବ। Praise the Lord. କି ସୌଭାଗ୍ୟ! ଆଜି ଲୋକମାନେ ବିଭିନ୍ନ ପ୍ରକାର, ସେମାନେ ଅନ୍ୟ ବିଷୟରେ ଆନନ୍ଦିତ, ଅନ୍ୟ ବିଷୟରେ ସେମାନେ ଉଲ୍ଲସିତ। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟରେ ଆନନ୍ଦିତ, ସଦାପ୍ରଭୁଙ୍କ ବାକ୍ୟରେ ଉଲ୍ଲସିତ, ସେମାନେ ଧନ୍ୟ। କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। Praise the Lord. ଯଦି ଆଜି ଆମେ ଏଇ ବାକ୍ୟ ନିମନ୍ତେ ଉଲ୍ଲସିତ, ଏଇ ବାକ୍ୟ ନିମନ୍ତେ ଆନନ୍ଦିତ, ତେବେ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଠିକ ଆମକୁ ଯେ ପ୍ରକାର ବାକ୍ୟ ନିମନ୍ତେ ତାଡ଼ନା ହେଉଛି, ଠିକ ପୂର୍ବବର୍ତ୍ତୀ ଆମ୍ଭମାନଙ୍କର ଭାବବାଦୀମାନଙ୍କୁ ସେମାନେ ସେ ପ୍ରକାର ତାଡ଼ନା କରିଅଛନ୍ତି। ତେବେ ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମେ କେତେ ଖୁସି ଅଛୁ ଯେ ଏହି ଭରସା ଯୁକ୍ତ ବାକ୍ୟ ପାଇଁ, ଏହି ଆଶୀର୍ବାଦ ଯୁକ୍ତ ବାକ୍ୟ ପାଇଁ ଆଜି ଆମେ କେତେ ଜଣ ଖୁସି ଅଛୁ? ଯଦି ଏହି ବାକ୍ୟ ନିମନ୍ତେ ଆମେ ଖୁସି ହେଉଛୁ, ତେବେ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ପୁରସ୍କାର ପ୍ରଚୁର ଅଟେ। ସ୍ୱର୍ଗ ରାଜ୍ୟରେ ପୁରସ୍କୃତ ହେବା ପାଇଁ ଆଜି ପୃଥିବୀରେ ଆମେ କ'ଣ କରୁଅଛୁ? ଆଜି ବାକ୍ୟ ପାଇଁ ଆମେ କ'ଣ ତାଡ଼ିତ ହେଉଛୁ? ବାକ୍ୟ ପାଇଁ ଆଜି କ'ଣ ଆମେ ନିନ୍ଦିତ ହେଉଛୁ? ଏହି ବାକ୍ୟ ନିମନ୍ତେ ଆଜି କ'ଣ ଲୋକମାନେ ଆମକୁ ତୁଚ୍ଛ କରୁଛନ୍ତି? ଏହି ବାକ୍ୟ ନିମନ୍ତେ ଆଜି କ'ଣ ଲୋକମାନେ ଆମକୁ ଅପମାନିତ କରୁଛନ୍ତି? ତେବେ ଆମେମାନେ ଜାଣିବା ଦରକାର, ଏହି ବାକ୍ୟ ନିମନ୍ତେ ଆଜି ଯାହା ମାନେ ହରେଇଛୁ, ସ୍ୱର୍ଗରେ ତାହା ମାନେ ପ୍ରଚୁର ପରିମାଣରେ ଫେରି ପାଇବା। ତାହା ବାକ୍ୟରେ ଲେଖା ହେଇଛି। ଏହି ପବିତ୍ର ବାଇବଲରେ ଲେଖା ହେଇଥିବା ସମସ୍ତ ବାକ୍ୟ ଆମମାନଙ୍କୁ ସେ ଉତ୍ସାହିତ କରୁଅଛି। ଏହି ଉତ୍ସାହଜନକ ବାକ୍ୟକୁ ଆଜି ଆମମାନଙ୍କର ହୃଦୟରେ ଆମମାନଙ୍କୁ ସ୍ଥାନ ଦେବାକୁ ପଡ଼ିବ। ହାଲେଲୁୟା। Praise the Lord. ବହୁମୂଲ୍ୟ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଶୋକାର୍ତ୍ତ ନ ହଉ, ଆଜି ଆମେ ଶୋକାକୁଳ ନ ହଉ, ଆମେ ଭରସାହୀନ ଲୋକ ପରି ନ ହଉ। ଆଜି ଆମେ ବାକ୍ୟରେ ଆନନ୍ଦିତ ହଉ, ବାକ୍ୟରେ ଉଲ୍ଲସିତ ହଉ, ବାକ୍ୟରେ ଆମମାନେ ଉତ୍ସାହିତ ହଉ, ଯେପରିକି ପ୍ରଭୁ ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ପୁରସ୍କାର ପ୍ରଚୁର ରଖିଅଛନ୍ତି। ଆଜି ଆପଣମାନେ କେତେ ଖୁସି ଅଛନ୍ତି? ଆଜି ମୁଁ ଆନନ୍ଦିତ ଅଟେ ଏଇ ପ୍ରଭୁଙ୍କ ବାକ୍ୟ ପାଇଥିବା ସକାଶେ। ଏଇ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରଭୁ ବ୍ୟାଖ୍ୟା କରିଥିବା ସକାଶେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆମମାନଙ୍କର ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଜଗତର ଉଦ୍ଧାରକର୍ତ୍ତା, ଜଗତର ମୁକ୍ତିଦାତା, ଆଜି ଆମମାନଙ୍କ ଗହଣ ମଧ୍ୟରେ, ଆଜି ଆମମାନଙ୍କର ସମ୍ମୁଖରେ ତାଙ୍କରି ବାକ୍ୟକୁ ରଖିଅଛନ୍ତି, ଯେଉଁ ବାକ୍ୟ କି ଆଜି ଆମମାନଙ୍କୁ ଏଇ ଜଗତ ମଧ୍ୟରେ ତାଙ୍କ ନିକଟକୁ ଯିବା ପାଇଁ ପ୍ରେରଣାଦାୟୀ ହେବ। ତାଙ୍କ ନିକଟକୁ ବିଶ୍ୱାସ କରିବା ପାଇଁ ଏହି ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବ। ଆଜି ଆମେ ଭୟଭୀତ ନ ହେଉ। ବାକ୍ୟ ପାଇ ଆମମାନେ ଆନନ୍ଦିତ କରୁ, ଆମମାନେ ଉଲ୍ଲସିତ ହେଉ। ବାକ୍ୟରେ ଆମମାନେ ଆନନ୍ଦ କରୁ। ବାକ୍ୟରେ ଆମମାନେ ପ୍ରଭୁଙ୍କ ଠାରେ ଭରସା ରଖୁ। ଏଇ ବାକ୍ୟ ହେଉଛି ଆମମାନଙ୍କର ଜୀବନ। ଏଇ ବାକ୍ୟ ହେଉଛି ଆମମାନଙ୍କର ମାର୍ଗ। ଏଇ ବାକ୍ୟ ହେଉଛି ଆମମାନଙ୍କର ଜୀବନ। ଏଇ ବାକ୍ୟ ଅନୁସାରେ ଯେତେବେଳେ ଆମେ ଜୀବନ କାଟିବା, ନିତାନ୍ତ ଭାବରେ ଆମେ ଦିନେ ସେଇ ସ୍ୱର୍ଗ ରାଜ୍ୟର ମାଲିକ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତାଙ୍କ ନିକଟକୁ ଯାଇପାରିବା ଏବଂ ସେ ଆମ୍ଭମାନଙ୍କ ନିମନ୍ତେ ସେଇ ଜାଗାରେ ସ୍ୱାଗତ ଜଣାଇବା ପାଇଁ, ଆମମାନଙ୍କର ଅପେକ୍ଷା କରିବା ପାଇଁ ସେଇ ଜାଗାରେ ସେ ରହିଅଛନ୍ତି। ଆମମାନେ ଅନ୍ୟ ଭରସାହୀନ ଲୋକଙ୍କ ପରି ନ ହଉ। ଆମମାନେ ପ୍ରଭୁଙ୍କ ଠାରେ ଆନନ୍ଦିତ କରୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ ଏବଂ ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ କରୁ। ପ୍ରଭୁଙ୍କୁ ଏହି ବାକ୍ୟ ନିମନ୍ତେ ମହିମା କରୁ। ପ୍ରଭୁଙ୍କୁ ଆମମାନେ ପ୍ରଶଂସା କରୁ, ଯେପରିକି ପୁରସ୍କାର ପାଇବା ନିମନ୍ତେ ଆମମାନେ ଜଗତ ମଧ୍ୟରେ ଏ ବାକ୍ୟ ନିମନ୍ତେ ନିଜ ଜୀବନକୁ ସମର୍ପିତ କରୁ ଏବଂ ବାକ୍ୟ ଯାହା କହୁଅଛି ସେହି ଅନୁସାରେ ଆମେ କାର୍ଯ୍ୟ କରିବାକୁ ନିଜକୁ ପ୍ରସ୍ତୁତ କରୁ, ସମର୍ପିତ କରୁ। ତେବେ ଆମମାନଙ୍କର ଜୀବନ ସାର୍ଥକ ହେବ, ଆମମାନଙ୍କର ଜୀବନ ମଙ୍ଗଳମୟ ହେବ ଏବଂ ଆମମାନଙ୍କର ଜୀବନ ସେଇଦିନ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ବିଶ୍ୱସ୍ତ ହେବେ, ନ୍ୟାୟବାନ ହେବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଆଗକୁ ପରିଚାଳିତ କରନ୍ତୁ। ଏହି ଅଳ୍ପ ବାକ୍ୟ ଉପରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Shalom. God bless you. Praise the Lord.